ତେଣୁ ଏଇଟା ଦୟା କରିକିରି ଏ ଶ୍ରାବଣୀ ପରିକ୍ରମା ଆଚାର୍ଯ୍ୟ ଦେବ ଆମକୁ ଏଇ ସୁଯୋଗଟା ଦେଇଛନ୍ତି ଯେ ପ୍ରତି ଗାଁ ଗାଁରେ ଘରେ ଘରେ ମା ମାନେ କିନ୍ତୁ ଉଜ୍ଜୀବିତ ହେବେ। ଆଉ ସମସ୍ତେ ଦିନ ଯାକ କର୍ମବହୁଳ ଜୀବନରେ କାମ କରୁଛନ୍ତି, ଗୋଟିଏ ଘଣ୍ଟା ତାଙ୍କ ପାଖରେ ବସି ଏଇ ଭଜନ କୀର୍ତ୍ତନ ଆଉ ସୁଯୋଗଟା କିନ୍ତୁ ପାଇବେ, ସେଇ କଥାଟା ପାଇଁ ଆଚାର୍ଯ୍ୟ ଦେବ ଆମକୁ ଏଇ ସୁଯୋଗ ଦେଇଛନ୍ତି। ତେଣୁ ଏଇ ସୁଯୋଗର ହାତ ଛଡା ଆମେ କେହି କରିବାନି। ସବୁ ମା ମାନଙ୍କୁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରୁଛି, ସମସ୍ତେ ଏଇ 4ଟା ସମୟରେ, ଆଉ ତ ପୁଣି ଆମର ଅଗଷ୍ଟ 17ରେ ଉଦଯାପନ ହବ, ତାପରେ ଭାଦ୍ର ସତ୍ସଙ୍ଗ ଚାଲିବ, ଯେମିତି ସମସ୍ତେ ଆସିକିରି ଘଣ୍ଟେ 10 ମିନିଟ 20 ମିନିଟ ଏଇ ଠାକୁରଙ୍କ କତିରେ ଯୋଗ ଦେବେ। ଯେତେ କାମ ଆପଣ ଚାହିଁବେ, ମୁଁ ଆଜି ଏଇ କାମ ସବୁ ସାରିକିରି ନିଶ୍ଚିତ ମୁଁ ଟିକେ ଯାଇ ବସିବି। ତେଣୁ ସତ୍ସଙ୍ଗ ବିନା ମଣିଷର ଜ୍ଞାନ ଲାଭ ହୁଏନି। ଏ ମନ ସତ ସଙ୍ଗ ବିନ ଲଭି ନ ପାରେ ମୋର ତନ। ତେଣୁ ସତ୍ସଙ୍ଗକୁ ଯଦି ଆମେ ଆସିବା, ତାହେଲେ ଆମେ ଜାଣିବା ସତ୍ସଙ୍ଗର ମହିମା କଣ, ଯେ ସତ୍ସଙ୍ଗରେ ବସିଲେ କଣ ହୁଏ, ଆଉ ତାଙ୍କର ଗୁଣ ଶ୍ରବଣ କଲେ କଣ ହୁଏ ମଣିଷର।